ଓଡ଼ିଶାରେ ଆମର ସର୍ବମୋଟ 557 ଜଣ ଅଙ୍ଗନୱାଡ଼ି କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆମେ କାର୍ଯ୍ୟରତ ଅଛୁ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ସରକାରକୁ ଏତିକି ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ତିନି ଦଫା ଦାବି ନେଇ ଆମେ ସରକାରକୁ ଅନୁରୋଧ କରୁଅଛୁ ଯେ ମିଡ଼ିଆ ମାଧ୍ୟମରେ ଆମ୍ଭକୁ 2007 ଗାଇଡ଼ଲାଇନ୍ 7ରୁ ଆମକୁ ପୋଷ୍ଟିଂ ଦେଇଥିଲେ ମଧ୍ୟ 7-8ରେ ଅଦ୍ୟାବଧି ଆମକୁ 12ରୁ 13 ବର୍ଷ ହୋଇଥିଲେ ମଧ୍ୟ ଆମକୁ ରେଗୁଲାର କରିନାହାନ୍ତି। ସେଇ ନିୟମ ଅନୁସାରେ ଆମର ଆମେ ଅଙ୍ଗନୱାଡ଼ି କର୍ମୀ ଥିଲୁ, କର୍ମୀ ପାଖରୁ ଆମେ 10 ବର୍ଷ ରେଗୁଲାର 10 ବର୍ଷ ଯେଉଁମାନେ କାମ କରିଛନ୍ତି ଅଙ୍ଗନୱାଡ଼ି କର୍ମୀ ତାଙ୍କୁ ରେଗୁଲାର ବେସିସ୍ରେ ପୋଷ୍ଟିଂ ଦିଆଗଲା। କିନ୍ତୁ ଆମ୍ଭେ ଗ୍ରାଜୁଏଟ୍ ସେଇ ଅଙ୍ଗନୱାଡ଼ି କର୍ମୀ 5 ବର୍ଷ ସିନିୟରିଟି ବେସିସ୍ରେ ଆମକୁ ଗଭର୍ଣ୍ଣମେଣ୍ଟ ଗ୍ରାଜୁଏଟ୍ ଅଙ୍ଗନୱାଡ଼ି କର୍ମୀ ଆମକୁ 5 ବର୍ଷ ଅଭିଜ୍ଞତା ଭିତରେ ଆମ୍ଭକୁ ସୁପରଭାଇଜର ପଦରେ ପଦୋନ୍ନତି ଦେଲେ। କିନ୍ତୁ 13 ବର୍ଷ କାମ କରିଥିଲେ ମଧ୍ୟ ଆଜି ଆମକୁ ରେଗୁଲାର କରିନାହାନ୍ତି। ସରକାରଙ୍କର ନାରୀ ସଶକ୍ତିକରଣ ଯେତେବେଳେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ନାରୀ ସଶକ୍ତିକରଣରେ ଆମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ କୋଭିଡ଼ ହେଉ, ଅଙ୍ଗନୱାଡ଼ି କର୍ମୀ ହିସାବରେ ସୁପରଭାଇଜର ହିସାବରେ ଆମେ ଗ୍ରାସ୍ ରୁଟ୍ସରେ ସରକାରଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ କରୁଛୁ। ଏବଂ ଆଜି ଯଦି ସରକାର ନବୀନ ସରକାର ନାରୀ ସଶକ୍ତିକରଣରେ ଡିମ୍ଡିମା ବଜାଉଛନ୍ତି, ତେଣୁ ଆମେ ସଶକ୍ତିକରଣ କରିବାରେ ଆମର ମୁଖ୍ୟ ଭୂମିକା। କୋଭିଡ଼ ସମୟରେ ହେଉ କିମ୍ବା ଯେକୌଣସି ପରିସ୍ଥିତିରେ ଆମେ ସରକାରକୁ ଆଦ୍ୟବଧି ସାହାଯ୍ୟ କରି ଆସୁଅଛୁ। ଆମର ଏତିକି ଦାବି ଯେ ଆମକୁ 16,880 ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲାଣି ଆମେ ସରକାରଙ୍କର ସମସ୍ତ କାର୍ଯ୍ୟରେ ଆମେ ସହଯୋଗ କରୁଛୁ ଏବଂ କରି ଆସୁଛୁ ମଧ୍ୟ। ତେଣୁ ଆମକୁ ଆମେ ସେତିକି ପଇସାରେ ଆମ ପିଲାଙ୍କର ପେଟ ପାଟଣା, ଆଜିର ସମାଜରେ ଯେପରି ଦରଦାମ ବୃଦ୍ଧି ସେଥିରେ ଆମେ ଚଳିପାରୁନୁ, ପରିବାର ଧରି ପିଲାମାନଙ୍କୁ ଶିକ୍ଷା ଦେଇପାରୁନୁ, ଖାଦ୍ୟପେୟ ବି ଠିକ୍ ସମୟରେ ଦେଇପାରୁନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମକୁ ରେଗୁଲାର କରି ଆମର ଯାହା କିଛି ସୁବିଧା ଅଛି ଆମକୁ ପ୍ରଦାନ କଲେ ଆମେ ସରକାରଙ୍କ ପ୍ରତି ଚିରୋପକୃତ ହେବୁ। ସରକାର ଯଦି ଆମ ଦାବି ନ ଶୁଣିବେ, ଆମେ ଅନୁରୋଧ କରୁଛୁ ତ ସରକାରଙ୍କୁ, ଆମକୁ ଟିକେ ଆମ ଦୁଃଖ ଶୁଣିଲେ ଆମେ ତାଙ୍କ ପ୍ରତି କୃତଜ୍ଞତା ହେବୁ। ତଥାପି ଯଦି ଦାବି ନ ଶୁଣନ୍ତି, ଆମ ସମସ୍ତ 557 ଜଣ ସୁପରଭାଇଜର ଆଜି କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆମେ ନିଷ୍ପତ୍ତି ନେଇଛୁ ରାଜରାସ୍ତାକୁ 8 ତାରିଖରେ ଓହ୍ଲାଇବୁ ଏବଂ ସରକାରଙ୍କୁ ଆମ ହକ୍ ଦାବି ଆମେ ଛଡ଼ାଇ ନେବୁ। ପ୍ରଥମ ହେଲା ଆମକୁ ରେଗୁଲାର କରାଯାଉ। 2008 ମସିହାରେ ଯେଉଁମାନେ ଅଙ୍ଗନୱାଡ଼ି କର୍ମୀରୁ ପଦୋନ୍ନତି ପାଇଲେ, ମେଟ୍ରିକ ବାଲା, ସେମାନେ ରେଗୁଲାର ହେଲେ। କିନ୍ତୁ ଆମେ ଗ୍ରାଜୁଏଟ୍ ହୋଇକରି 5 ବର୍ଷ ଗ୍ରାଜୁଏଟ୍ର ଆମର ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅଛି, 5 ବର୍ଷ ହୋଇଥିବ, ଗ୍ରାଜୁଏଟ୍ ହୋଇଥିବ, ତାହେଲେ ସେମାନେ ରେଗୁଲାର ହେବା କଥା। କିନ୍ତୁ ଆମେ ଗ୍ରାଜୁଏଟ୍ ହୋଇ 20-23 ବର୍ଷ ପର୍ଯ୍ୟନ୍ତ ଅଙ୍ଗନୱାଡ଼ି କର୍ମୀ ହିସାବରେ କାମ କରି ବର୍ତ୍ତମାନ ସୁପରଭାଇଜର ହିସାବରେ 13 ବର୍ଷ କାମ କଲୁଣି, କିନ୍ତୁ ଆମେ ସେଇ କଣ୍ଟ୍ରାକ୍ଚୁଆଲ ରହିଛୁ, ଆମକୁ ରେଗୁଲାର କରୁନାହାନ୍ତି। ସରକାରଙ୍କର ସମସ୍ତ କାର୍ଯ୍ୟ ଆମେ କରୁଅଛୁ, ସୁଚାରୁ ରୂପେ ପରିଚାଳନା କରୁଅଛୁ, ସମାନ କାମକୁ ସମାନ ଦରମା ସରକାରଙ୍କ ଯେଉଁ ନିୟମ ଅଛି ସେଥିରେ ଆମକୁ ସେମାନେ ବଞ୍ଚିତ କରୁଛନ୍ତି। ଆମେ ସରକାରଙ୍କର ଯେତେ ସବୁ କାମ ଅଛି, SHG ଗ୍ରୁପ ଗଠନ କରିବା, ତାକୁ ସଶକ୍ତିକରଣ କରିବା, ବ୍ୟାଙ୍କ ଲୋନ୍ ନେବା, ଏଇସବୁ କାମ ଆମେ ପ୍ରମୁଖ ଭୂମିକା ଗ୍ରହଣ କରୁଛୁ। ଡବଲ ସିଡ଼ର ଯେତେ କାମ ସବୁ ଆମେ ହିଁ କରୁଛୁ। ତେଣୁ ଆମ ଦ୍ୱାରା ଜଣେ ଅଧିକା ଦରମା ପାଇଲା ବେଳକୁ ଆମକୁ କଣ୍ଟ୍ରାକ୍ଚୁଆଲରେ କମ୍ ପଇସା ଦେଇକରି ବୃତ୍ତି ଶ୍ରମିକ ଭାବରେ ଖଟାଉଛନ୍ତି। ତେଣୁ ଆମର ଦାବି ଆମେ କୁ ରେଗୁଲାର କରାଯାଉ। ଯଦି ରେଗୁଲାର ନ କରାଯିବ ତାହେଲେ ଆମେ ଆସନ୍ତା ନଭେମ୍ବର 8 ତାରିଖ ଦିନ ରାଜରାସ୍ତାରେ ଧାରଣା ଦେବୁ।